ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପାରାଡିପି ଗ୍ରାମ ପଞ୍ଚାୟତର କଣ୍ଟିଅମ୍ବା ଏବଂ ପକସଙ୍ଗା ଗ୍ରାମ ଦୁଇଟି ଗ୍ରାମ 1 କିଲୋମିଟର ବ୍ୟବଧାନରେ ଅବସ୍ଥିତ ହୋଇଥିବା ବେଳେ ଉଭୟ ଗ୍ରାମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ଆଦିବାସୀଙ୍କ ବିକାଶଙ୍କୁ ପ୍ରାଧାନ୍ୟ ଦେଇ ଆସୁଥିବା ବେଳେ ସ୍ଥାନୀୟ ବିଧାୟକ ବୋଧହୁଏ ସ୍ଥାନୀୟ ପ୍ରଶାସନର ଗୋଲାପ ଚିତ୍ରରେ ଭାସିଯାଇ ନିର୍ବାଚନ ପରେ ନିଜ ଅଞ୍ଚଳର ବିକାଶ ଚିତ୍ରକୁ ଗ୍ରାଉଣ୍ଡ ଜିରୋରୁ ଦେଖିବାକୁ ଉଦ୍ୟମ କରୁନାହାନ୍ତି। ଫଳରେ ଦୁର୍ନୀତିଖୋର କିଛି ସରକାରୀ ବାବୁମାନେ ସରକାରଙ୍କୁ ଭୁଆଁ ବୁଲାଇ ପଞ୍ଚାୟତ ପ୍ରତିନିଧିମାନଙ୍କ ହାତ ବାରିଶ କରି ଲୁଟି ଚାଲିଛନ୍ତି ଜନସାଧାରଣ ପାଇଁ ଖର୍ଚ୍ଚ ହେଉଥିବା ବିକାଶମୂଳକ ଅର୍ଥ, ଆଉ ବଦନାମ ହେଉଛନ୍ତି ରାଜ୍ୟ ସରକାର। ଜିଲ୍ଲାବାସୀ ଏହି ଅଞ୍ଚଳରୁ ଅରୁଣ ସାହୁ, ସୌମ୍ୟରଞ୍ଜନ ପଟ୍ଟନାୟକ, ଦିବ୍ୟଶଙ୍କର ସିଂ, ରମେଶ କୁମାର ବେହେରାଙ୍କ ପରି ଟାଣୁଆ ଏବଂ ବରିଷ୍ଠ ରାଜନେତାମାନଙ୍କୁ କେବଳ ବିକାଶ ନିମନ୍ତେ ବାରମ୍ବାର ନିର୍ବାଚିତ କରିଆସୁଛନ୍ତି, କିନ୍ତୁ ଏଠିକାର ଆଦିବାସୀ ଗ୍ରାମ ଦୁଇଟିର ଅବସ୍ଥା ଦେଖିଲେ ବାରି ହେଉଛି ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତାଘାଟ ପରି ଅନେକ ମୌଳିକ ସୁବିଧାରୁ କିପରି ଆଦିବାସୀମାନେ ବଞ୍ଚିତ ହୋଇ ରହିଛନ୍ତି। ଏହି ଗ୍ରାମକୁ ପକ୍କା ରାସ୍ତା ଥିଲେ ମଧ୍ୟ ନିମ୍ନମାନର କାମ ହେଉଥିବାରୁ ତାହା ଫାଟି ଆଁ ହୋଇ ଆଉ ଗମନାଗମନର ଯୋଗ୍ୟ ହୋଇ ରହିନାହିଁ। ସମସ୍ୟା ତ ଏଇଖିଣା ପାଣିର ଅଭାବ ଅଛି ବହୁତ। ପୋଖରୀ ବର୍ତ୍ତମାନ ଶୁଖିଯାଇଛି, ତିନିଟା ପୋଖରୀ ଅଛି, ଦିଟା ଶୁଖିଗଲାଣି, ଆଉ ଗୋଟେ ପୋଖରୀ ଅଛି। ହଁ, ପଞ୍ଚାୟତରେ କୁହା ହେଇଛି, ସେ କରିବୁ କରିବୁ ବୋଲି କରୁନାହାନ୍ତି, ଆଉ କଣ କରିବୁ। ଏଇ ରାସ୍ତାଟା ହଁ ହେଇଯିବ 5-7 ବର୍ଷ ଖଣ୍ଡେ ହେଇଯିବ କଣ। ହଁ, ପାଣିକୁ ରାସ୍ତାଟା ଆମର ସମସ୍ୟା ଅଛି। ବର୍ଷା ସମୟରେ ଆମକୁ ତ ବେଶୀ ଅସୁବିଧା ପଡୁଛି, ଆଉ ମେଡିକାଲ ବି ଯାଇପାରୁନୁ, ଏଇଟା କାଦୁଅ ରାସ୍ତା, ରାସ୍ତା ନାହିଁ। ଏଣୁ ଆମେ ଏଠି ରାଜ୍ୟ ସରକାରଙ୍କୁ ଦୋଷ ଦେବା ଉଚିତ ନୁହେଁ, କିନ୍ତୁ ଏହି ଯୋଜନାରେ ଦୁର୍ନୀତି କରିଥିବା ଅଧିକାରୀମାନଙ୍କୁ ଦଣ୍ଡ ଦେବା ଏବଂ ରାସ୍ତା କାମର ମାନକୁ ସୁନିଶ୍ଚିତ କରିବା ରାଜନୈତିକ ଦାୟିତ୍ୱ ସରକାରଙ୍କର, ଯାହାକି ସ୍ଥାନୀୟ ବିଧାୟକଙ୍କ ହସ୍ତକ୍ଷେପ ନିହାତି ଜରୁରୀ। ପୁଣି ପକସଙ୍ଗା ଗ୍ରାମ ମଧ୍ୟରେ ଥିବା ମୁଖ୍ୟ ରାସ୍ତାରେ ଏକ ପୋଲ ରହିଛି, ଯେଉଁଥିରେ ଯିବା ଆସିବା କରିବା ଯମଯନ୍ତ୍ରଣାଠାରୁ କମ୍ ଭୟଙ୍କର ନୁହେଁ। ଏହି ରାସ୍ତା ଦେଇ ଦୈନିକ ବହୁ ଦୁଇଚକିଆ ଏବଂ ଟ୍ରାକ୍ଟର ଯିବା ଆସିବା କରୁଛି, ଟିକେ ଅସାବଧାନତା ହେଲେ ପ୍ରାଣ ଚାଲିଯିବା ସୁନିଶ୍ଚିତ। ସବୁଠାରୁ ଦୁଃଖର ବିଷୟ ସେହି ଗ୍ରାମ ମଧ୍ୟରେ ଥିବା ରଙ୍ଗପ୍ରଧାନଙ୍କ ପରିବାର, ଯାହାକି ଦୁଇ ଝିଅ, ସ୍ୱାମୀ ଓ ସ୍ତ୍ରୀକୁ ନେଇ ଚାରି ପ୍ରାଣୀ କୁଟୁମ୍ବ ଭଙ୍ଗା ଛପର ଘରେ ରୁହନ୍ତି। ଦୁଇଟି ଝିଅରୁ ପୁଣି ଜଣେ ବିକଳାଙ୍ଗ, ବାପା ମୂଲ ଲାଗିଲେ ଚଳେ ପରିବାର। ସରପଞ୍ଚ, ସରପଞ୍ଚଙ୍କ ପ୍ରତିନିଧି, ବ୍ଲକ ପ୍ରଶାସନକୁ ବାରମ୍ବାର ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର ପାଇଁ ଗୁହାରି କଲେ ମଧ୍ୟ ତାହା ହୋଇପାରୁନାହିଁ। ଅଲଟା ସରପଞ୍ଚଙ୍କ ସ୍ୱାମୀ କହୁଛନ୍ତି, ତମେ ଆମକୁ ଭୋଟ ଦେଇ ନାହଁ, ତମ ଘର ହେବ ନାହିଁ। କେବଳ ଏହା ଏକ ନୁହଁ, ଏହି ପଞ୍ଚାୟତର ଜାକିରିଆରୀ, ମାସ୍କବାରୀ, ଅଭୟପୁର ଏହିଭଳି ଗ୍ରାମରୁ ଏଭଳି ଅଭିଯୋଗ ଆସୁଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବ୍ଲକର ପ୍ରଶାସନ ଅଧିକାରୀ। ଏଣୁ ମାନ୍ୟବର ଜିଲ୍ଲାପାଳ ମହୋଦୟ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଥିରେ ହସ୍ତକ୍ଷେପ କରି ସେମାନଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଦାବି ହୋଇଛି। ଏହାସହ ସ୍ଥାନୀୟ ବିଧାୟକ ଏମାନଙ୍କ ସମସ୍ୟାରେ ହସ୍ତକ୍ଷେପ କଲେ ରାଜ୍ୟ ସରକାରଙ୍କ ସମ୍ମାନ ବଢ଼ିପାରନ୍ତା। ନୟାଗଡ଼ ଜିଲ୍ଲା ନୂଆଗାଁରୁ ପୁଷ୍ପାଲତା ପଣ୍ଡାଙ୍କ ସହ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।